କେରଳରେ ଜିକା ଭାଇରସ ପ୍ରକୋପ, 14 ସଂକ୍ରମିତ ଚିହ୍ନଟ ପରେ ସାରା ରାଜ୍ୟରେ ଆଲର୍ଟ ଜାରି। ଥିରୁଅନନ୍ତପୁରମ, କେରଳର କରୋନା ମହାମାରୀ ଆତଙ୍କ ମଧ୍ୟରେ ବର୍ତ୍ତମାନ ଜିକା ଭାଇରସ ସୃଷ୍ଟି କରୁଛି। ଜଣେ ଗର୍ଭବତୀ ମହିଳାଙ୍କ ସମେତ 14 ଜଣ ଲୋକ ମଶା ଦ୍ୱାରା ଭାଇରସ ସଂକ୍ରମିତ ହୋଇଥିବାର ସୂଚନା ମିଳିଛି। ସଂକ୍ରମଣ ଖବର ସ୍ପଷ୍ଟ ହେବା ପରେ ରାଜ୍ୟର ସମସ୍ତ ଜିଲ୍ଲାର ଏବେ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ପ୍ରଥମ ଥର ପାଇଁ କେରଳର ଜିକା ଭାଇରସ ଚିହ୍ନଟ ହୋଇଛି। ସେପଟେ କେରଳର ଜିକା ଭାଇରସ ପ୍ରକୋପ ବୃଦ୍ଧି ପାଇଥିବାରୁ ଏହି ରୋଗକୁ ରୋକିବା ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି ପଡ଼ୋଶୀ ରାଜ୍ୟ କର୍ଣ୍ଣାଟକ। ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଥିରୁବନନ୍ତପୁରମ ଜିଲ୍ଲାର ପୁନେର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯିବ। 19ଟି ନମୁନା ମଧ୍ୟରୁ 13ଟି ଜିକା ପଜିଟିଭ୍ ଚିହ୍ନଟ ହୋଇଛି। ସମସ୍ତ 13 ଜଣ ସଂକ୍ରମିତ ଥିରୁବନନ୍ତପୁରମ ଏକ ଘରୋଇ ଡାକ୍ତରଖାନାରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟକର୍ମୀ ବୋଲି ଜଣାପଡ଼ିଛି। ସହରର ସେହି ଅଞ୍ଚଳ ଏବଂ ସେମାନଙ୍କର ଯାତ୍ରୀ ଇତିହାସ ଯାଞ୍ଚ କରିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିକା ଭାଇରସ ସଂକ୍ରମଣ ହୋଇଥିବା ଅଞ୍ଚଳ ଓ ଡାକ୍ତରଖାନା ଉପରେ ଧ୍ୟାନ ଦିଆଯିବ। ବର୍ତ୍ତମାନ ସମୟରେ ମଶା ନିୟନ୍ତ୍ରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଜିକାକୁ ରୋକିବା ପାଇଁ ବିଭିନ୍ନ ବିଭାଗ ଦ୍ୱାରା ସମନ୍ୱିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସ୍ୱାସ୍ଥ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ସମସ୍ତ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ସତର୍କ କରିବାକୁ କୁହାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଭୟଭୀତ ହେବାର କୌଣସି କାରଣ ନାହିଁ। ଲକଡାଉନ ଓ ସପ୍ତାହାନ୍ତ ସଟଡାଉନ ପରେ ବି କାହିଁକି କମୁନି ସଂକ୍ରମଣ? ଦେଶରେ 90 ଜିଲ୍ଲାରେ ରହିଛି 80% ସଂକ୍ରମଣ। ଫାଇଜର ଟିକା ନେଲେ ନେବାକୁ ପଡ଼ିବ ତୃତୀୟ ଡୋଜ୍। ତେବେ ଏଥିପାଇଁ ସମସ୍ତ ଡାକ୍ତରଙ୍କର ସଜାଗ କରିବା ଉଚିତ। ଜିକା ଭାଇରସ ଚିହ୍ନଟ ପାଇଁ ଲାବୋରେଟୋରୀର ସୁବିଧା ବୃଦ୍ଧି କରାଯିବ। ମେଡିକାଲ କଲେଜ ବାହାର ଚିହ୍ନଟ ହୋଇଥିବା ମାମଲା ଗୁଡ଼ିକ ମଧ୍ୟ ଜନସ୍ୱାସ୍ଥ୍ୟ ଲାବୋରେଟୋରୀରେ ପରୀକ୍ଷା କରାଯିବ। ଏହା ସହିତ ଖୁବ୍ ଶୀଘ୍ର ସଚେତନ ଅଭିଯାନ ମଧ୍ୟ କରାଯିବ। ଜ୍ୱର, ମୁଣ୍ଡବ୍ୟଥା, ଶରୀରର ଯନ୍ତ୍ରଣା କିମ୍ବା ଲାଳ ଦାଗ ଭଳି ଲକ୍ଷଣ ଥିବା ଲୋକଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେବା ଆବଶ୍ୟକ।